ସାଙ୍ଗମାନେ, ସାଙ୍ଗମାନେ, ପ୍ରତିବର୍ଷ ଭଳି ଏ ବର୍ଷ ବି ଅକ୍ଟୋବର ମାସ 29 ତାରିଖ ପଳେଇ ଆସିଛି। ସେହି ସମୟରେ ଆମେ ସେଇ ଦିନକୁ ମନେ ପକାଇଥାଉ, ଯେଉଁଦିନ 1999 ମସିହା ଅକ୍ଟୋବର ମାସ 29 ତାରିଖ ଥିଲା। ସେଦିନ ମହାତାଣ୍ଡବ ରଚିଥିଲା ଓଡ଼ିଶାରେ, ଯାହାକି ତାର ନାମ ଥିଲା ମହାବାତ୍ୟା। ସେ ବାତ୍ୟାକୁ ଇତିହାସରେ ସବୁକିଛି ଭୁଲି ଯାଇପାରିବା, କିନ୍ତୁ ସେଦିନର ସେ ଦୃଶ୍ୟ ବା ସେ ସମୟ କେବେ ବି ଭୁଲି ପାରିବାନି। ଆଜି ସିନା ମନ୍ଥା ଆସିଛି, ଆଉ କେବେ ଫନି ଆସିଥିଲା, ହୁଡ଼ୁହୁଡ଼ୁ ଆସିଥିଲା, ଏମିତି ବିଭିନ୍ନ ପ୍ରକାର ନାଁ ନେଇ ଆସୁଛି। କିନ୍ତୁ ସେଇ ମହାବାତ୍ୟା, ଯେଉଁ ମହାବାତ୍ୟାରେ ଯେଉଁ ଲୋକ କିଛି ହରେଇଛନ୍ତି, ସେଇ ମା ବାପା ପିଲାମାନଙ୍କୁ ହରେଇଛନ୍ତି, ଯେଉଁ ପିଲାମାନେ ମା ବାପାକୁ ହରେଇଛନ୍ତି, କେଉଁ ଭାଇ ଭଉଣୀକି ହରେଇଛି ତ କେଉଁ ଭଉଣୀ ଭାଇକି ହରେଇଛି, ଏମିତି ବହୁତ କିଛି ଘଟିଯାଇଛି ଘଟଣା, ଯେଉଁ ଦୃଶ୍ୟକୁ ଆମେ ନିଜେ ଆଖିରେ ଦେଖିଛେ ବା କୌଣସି ଯେଉଁମାନେ ଦେଖିନାହାନ୍ତି ଅଲଗା କଥା, କିନ୍ତୁ ମୁଁ ବି ନିଶ୍ଚିତ ଦେଖିଛି। ଆପଣମାନେ ଦେଖିଥିବେ ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ସେଇ ବାତ୍ୟାରେ ଆପଣମାନେ କେମିତି ଚଳିଥିଲେ ମନେ ପକାନ୍ତୁ। ଆଜି ସିନା ପରିବର୍ତ୍ତନ ହେଇଯାଇଛି, କିନ୍ତୁ ସମୟ ସାଙ୍ଗରେ ତାଳ ଦେଇ ଚାଲିଛି। ବାସ୍, ଅକ୍ଟୋବର ମାସ 29 ତାରିଖ ଆସିଲେ ଆମେ ସେଇ ଦିନକୁ ମନେ ପକାଇଥାଉ, 1999 ମସିହା ଅକ୍ଟୋବର ମାସ 29 ତାରିଖ, ଯାହାକି ମହାବାତ୍ୟାର ନାଁ ନେଇଥିଲା ଆଉ ଓଡ଼ିଶାରେ ତାଣ୍ଡବ ରଚିଥିଲା। ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଥିଲା ଜିଲ୍ଲାରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ, କୁଜଙ୍ଗ ବ୍ଲକ, ଏମିତି ଆଖପାଖ ଅଞ୍ଚଳ, କେନ୍ଦ୍ରାପଡ଼ା, ଏମିତି ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଥିଲା, ଯେଉଁଠି ପିଲା କେଉଁ ସ୍ତ୍ରୀ ଠାରୁ ସ୍ୱାମୀକି ଛଡ଼େଇ ନେଇଯାଇଥିଲା ତ କେଉଁ ପରିବାରକୁ ତୁଚ୍ଛ କରିଦେଇଥିଲା। ଏମିତି ଦୁନିଆରେ ବହୁତ ଲୋକ କ୍ଷୟକ୍ଷତି ହେଇଥିଲେ ବି ଜୀବନ ଦେଇଯାଇଥିଲେ। ଜୟ ଜଗନ୍ନାଥ।